ଶନିଦେବଙ୍କର ଆଜି ଓଷା ଅଛି ତ ପିଙ୍କୁ ଶନିଦେବଙ୍କ ପାଇଁ ଗୋଟେ ମାଳ ଗୁନ୍ଥୁଛି। ଚାଲନ୍ତୁ ଦେଖିବା ସେ ମାଳ କେମିତି ଗୁନ୍ଥୁଛି। ଆଉ ପିଙ୍କୁ କ'ଣ ମାଳ ଗୁନ୍ଥୁଛୁ? ଆଉ ବଢ଼ିଆ ତ ହେଇଛି। ସନ୍ଥକର ଗୋଟେ ଯିବ ବା। ଆଚ୍ଛା, ଆଉ କ'ଣ ତୁ ଏକୁଟିଆ ମାଳ ନେଉଛୁ ନା ଆଉ କିଏ ନେଉଛନ୍ତି? ଆଉ ଯେ ନଉଥିବେ ନା ମାଳଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଦେଖେଇଲୁ। ଆଉ ପୁରା ନାଇସ୍, ସୁପର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଯଦି ଶନି ଠାକୁରଙ୍କର ଭକ୍ତ ହେଇଥିବେ ତ ଆପଣମାନେ ବି ମାଳ ନେଉଥିବେ। ତ ପିଙ୍କୁ ଯେହେତୁ ଶନି ଠାକୁରଙ୍କର ବହୁତ ବଡ଼ ଭକ୍ତ, ଆଉ ସିଏ ଭୋରୁ ଉଠି ଫୁଲ ଆଣି ମାଳ ଗୁନ୍ଥିଛି। କେତେ ସୁନ୍ଦର ମାଳ, ସେ ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କ ବେକରେ ରହିଲେ ସେ ଆହୁରି ବଢ଼ିଆ ଦେଖାହେବ। ଆଉ ଯିବା ଆଜି ସନ୍ଥକର କତିକି। ହଁ ଯିବା ପରା, ମୁଁ ଟିକେ ଗାଧେଇ ପଡ଼େ, ସାଙ୍ଗ ହେଇକି ଯିବା ଆଉ।